କମାଲ କରୁଛି କଳାବତୀ ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ କଳାବତୀ ଧାନ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଚାଷୀ ଗୋପାଳ ପାଣିଗ୍ରାହୀ। ବିଦ୍ୟୁତ ବିଭାଗରୁ ଚାକିରି ଅବସର ପରେ ଏକ ନୂତନ ପଦ୍ଧତି ସହ କଳାବତୀ ଧାନ ଚାଷ କରିଛନ୍ତି। କଳା ଧାନ କେଣ୍ଡା ପବନରେ ଲହଡ଼ି ମାରୁଛି ଆଉ ଚାଷୀ ଗୋପାଳଙ୍କ ମନରେ ହସ ଫୁଟିଛି। ଦିନ କେଇଟାରେ ଅମଳ ହେବ ଧାନ। ଅତ୍ୟାଧୁନିକ କୃଷି ପ୍ରଣାଳୀ, ଜଳର ସଦୁପଯୋଗ, ଜୈବିକ ଖତର ପ୍ରୟୋଗ ତଥା ସମୟ ଉପଯୋଗୀ ଆହ୍ୱାନକୁ ନେଇ କରିଥିବା କଳାବତୀ ଧାନ ଚାଷ ଏବେ ଖୁସି ଆଣିଛି ଓ ତାଙ୍କର ଏହି ସଫଳତାକୁ ଦେଖି ଏବେ ଅନେକ ତାଙ୍କୁ ପ୍ରେରଣାର ଉତ୍ସ ବୋଲି ଭାବୁଥିବା ବେଳେ ନିଜେ ବି କିଛି କରିବାକୁ ମନ ବଳାଇଛନ୍ତି। ଆମର ଗାଁର ଦା ଗୋପାଳ ଦା ସେମାନେ କଳାବତୀ ଚାଷ କରୁଛନ୍। ଆର୍ ଚାଷଟା ରୋଗୀମାନେ କଲେ ଭଲ ହେ ବୋଲେ ଆମେ ଦେଖିଚେ ଆଉଛୁଁ। ଏଟା ଆଗାମୀ ଋତୁରେ ଆମେ କରୁ ବୋଲି ଭାବୁଛୁଁ ଭଲ ହେବା ବୋଲେ ଭଲ ପଦ୍ଧତିରେ କରୁଛୁଁ। ଅର୍ଗାନିକର ଏଇଟା ଖାଇଲେ ରୋଗ ନାଇଁ ହୁଏ, ସବୁ ଲାଗି ଭଲ। କଳାବତୀ ଧାନ କଳା ରଙ୍ଗର, ଚାଉଳ ରଙ୍ଗ ମଧ୍ୟ କଳା। କଳାବତୀ ଚାଉଳ ଭାତ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହିତକର। 5 କିଲୋ ବିହନରେ ଏକର ପ୍ରତି 15 କ୍ୱିଣ୍ଟାଲ ଧାନ ହେବା ସହ ଆନୁମାନିକ ଚାଉଳର ମୂଲ୍ୟ କେଜି ପ୍ରତି 70-80 ଟଙ୍କା ରହିଛି। ଗୋପାଳ ବିଭିନ୍ନ ସମୟରେ ଚାଷୀମାନଙ୍କ ପାଇଁ ସେମାନଙ୍କୁ ନିଜ ପରି ଚାଷ କରିବାକୁ ପ୍ରୋତ୍ସାହିତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ପାଖାପାଖି 4 ଏକର ଜମିରେ ଖରିଫରେ ନୂତନ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି କଳାବତୀ ଧାନ। କୃଷି କ୍ଷେତ୍ରରେ କୁଲି ମଜୁରିଆଙ୍କ ଅଭାବ ସତ୍ତ୍ୱେ କୃଷି ଯନ୍ତ୍ରପାତି ଦ୍ୱାରା ଚାଷ କରି ସଫଳତା ପାଇଛନ୍ତି। ଖାଲି କଳାବତୀ ଧାନ ଚାଷ ନୁହେଁ, ଆବଶ୍ୟକ ଅନୁଯାୟୀ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷଲତା ବି ଲଗାଇଛନ୍ତି ସେ। ବଗିଚାରେ ବର୍ଷ ତମାମ ଆଉ ନିଜସ୍ୱ ପରିଶ୍ରମରେ ଏହି ଚାଷ କରିଥିବାରୁ ପରିବାରରେ ବି ବହୁତ ଖୁସି। ଆଉ ଆଗରୁ ଚାକିରି କରୁଥିଲି ୱେସ୍କୋରେ, ଏଟା କଲା ପରେ ମୁଁ ଏଇଟା ଚାଷକେ ଟିକେ ମନ ଦେଇଛେ। ଆଉ କଳାବତୀଟା ମୁଇଁ ଗଲା ବର୍ଷ ଆଗର ବର୍ଷ ପାଇଥିଲି ବିହନଟା, ଆଉ ଜଷ୍ଟ 2 କେଜି ବିହନ ଆଣିଥିଲା, ଆମ ପିଲା ଆଣିଥିଲା ଦିଲ୍ଲୀରୁ, ଆଉ ସେଟାକି ମୁଇଁ ଆରମ୍ଭ କରିଥିଲି। ଗଲା ବର୍ଷଟା 50 କେଜି ବାହାର କରିଥିଲି, ତାହାକେ ବଢ଼େଇକିରି ଏ ବର୍ଷ 15 ଆପଣଙ୍କର 4 ଏକରରେ ଲଗେଇଛେ। ତ ଧାନ ଭଲ ହେଇଛେ। ଆଉ ଅସଲ କଥା ହେଉଛେ ଏଇଟା ଜୈବିକ ପଦ୍ଧତିରେ କରାହେଉଛେ, ଅର୍ଗାନିକ ସିଷ୍ଟମରେ ଆମେ କଳାବତୀ ଚାଷ କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଗୋଟେ ମେଡିସିନାଲ ଗାର୍ଡେନ ବି ଅଛି, ଯେନକି ସବୁ କରିଛୁ। ବାପାର ଚାକିରି କଲା ଟାଇମ୍ର ଏକା ଇଚ୍ଛା ଥିଲା ଯେ ଗୋଟେ ମେଡିସିନାଲ ଗାର୍ଡେନ କରିବେ ବୋଲିକିରି, ଆଫ୍ଟର ରିଟାୟାରମେଣ୍ଟ ସେ ସବୁ କରିଛନ୍। ଆଉ ଆମେ ବି ତାଙ୍କୁ ବହୁତ ହେଲ୍ପ କରୁଛୁ ଆଉ ବହୁତ ସପୋର୍ଟ ବି କରୁଛୁ। ଆମକୁ ବହୁତ ଖୁସି ବି ଲାଗୁଛେ ଯେ ବାପା ଏଇଟା ସବୁ କରୁଛନ୍ ବୋଲିକିରି। ଏହି ଧାନକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ପାଦନ ହୋଇପାରନ୍ତା। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅଗଷ୍ଟ।